ओं नमो भगवते वासुदेवाय। श्रीमद्भागवत दशम स्कंध चतुश्चत्वारिंश अध्याय। शुक उवाच शृण हे अभिमन्यु बला अक्रूर जले स्तुति कला पुणचरण तले सोई बोलई कृष्ण त्राहि त्राहि भकत बंधु जनार्दन जले होइले अंतर्ध्यान जे सने नटंकर गति प्रस्ताव सदृशे भजन्ति अक्रूरे देखाई शरीर तक्षणे होइले अंतर अक्रूर थिला पाए पड़ी पुणी उठिला कर जोड़ी देखिला केही नाही जळे उठी चाहिला नदी कूले वृक्षर मूले रथे थाई डाकंती प्रभु भावग्राही। हरि हरि बोला। अक्रूर देखी तो समन बेगे सारिला नित्य कर्म आसी मिलिला रथ तले पड़िला कृष्ण पाद तले हसी बोलंती दामोदर जले तो विलंब तोहर मथुरा जीवा केतेबेले किस देखिलु पुण जले गहन शून्य मही भागे किय बा दश दिग लागे जहा देखिलु कह मोते तेबे हे जीवई परते अक्रूर सिरे कर देई कहईसी मुखे अनाई जले देखिली मुही जाहा भोनाथ न जाणु कि ताहा मोते पचारू माया करी भकत सोदर मुरारी तोहर तहुआन नाही जले देखिली तोते मुही भोनाथ सर्व घटे पुरी संसार अछु जे आबोरी तोर नथिला अछि काहीं जल अनल स्थले तुही बण पर्वत तरुलता मेरु समान बलवंता तृण समान तनु क्षीण रूप कुरूप भिन्न भिन्न मु काहीं जानिबी अशेष घोटी जे अछु दश दिश मुहि मानव तनु बही जानी पारिबी ताहा काहीं ब्रह्मा शंकर पुरंदर लक्ष्मी शारदा शीतकर सूर्य पवन ग्रह गण मुनि मानव जणे जण सुर असुर ठारे तुही सकल घटे पूर्ण होई ए माने न पाइले लेस विश्व संसारे तो प्रकाश एते बोलिण पाद तले पड़िला आत्मार बिकले कृष्ण बोलंती शुणी ताहा अक्रूर बेगे रथ बाहा तक्षणे कृष्ण आज्ञा पाई रथे बसिला बेगे जाई गोविंद पादे मन देई रथ बाहई तोष होई आदित्य तेज अवसाने मिलिला मथुरा भुवने पथे जे थिले नर नारी रथे देखिले राम हरि देखिय पूर्व रूप दुई पाद नयन न चलई ग्रामे प्रवेश भगवान देखि सानंद मने मन बोलंती प्रभु जगन्नाथ अक्रूर दंडे
ରୁହା ରଥ ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ ଗୋରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ ତେବେ ହୋଇବ ତୋର ଯଶ ପାଇବୁ ଶାଢ଼ୀ ଗ୍ରାମ ଦେଶ ହେମନ୍ତ କହୁଁ କହୁଁ ପଥେ ଗୋପାଳେ ମିଳିଲେ ତୁରିତେ ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୁରେ ରୁହାଇ ରଥୁ ଓହ୍ଲାଇ ଦାମୋଦର ଅକ୍ରୁର ହସ୍ତେ ଦେଇ କର କୋମଳ ମଧୁର ବଚନ ଆଶ୍ୱାସୀ ଅକ୍ରୁରର ମନ ଭୋତାତ ରଥ ଘେନି ଯାଅ ରାଜାର ଛାମୁରେ ଜଣାଅ ବୋଲ ଅଇଲେ ବେନି ଭାଇ ଅଇଲି ତୋଟାରେ ରୁହାଇ ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ ଧନ ଗୋରସ ଆଦି କରି ସକଟ ମାନଙ୍କରେ ଭରି ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦର୍ଶନ ଏତେକ କହିଣ ଛାମୁର ଭୋତାତ ଯାଅ ନିଜ ଘର ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର ଅକ୍ରୁର ଶିରେ କର ଦେଇ ବୋଲଇ କୃଷ୍ଣ ମୁଖ ଚାହିଁ ଏକଥା ନୁହଁ ଉଚିତ ତୁ କି ନ ଜାଣୁ ଗୋପୀନାଥ ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ଥିବ କି ମୋହରି ଭକତ ବତ୍ସଳ ମୁରାରି ମୋତେ ନ ଛାଡ଼ କୋପ କରି ଭୁନାଥ ଆସ ମୋର ଘର ବାନ୍ଧବ ଯେବେ ମୁଁ ତୁମ୍ଭର ପବିତ୍ର କର ମୋର ପୁର ଅଶେଷ ବ୍ରହ୍ମାଣ୍ଡ ଠାକୁର ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳେ ଛନ୍ତି ତୋର ସଭିଙ୍କୁ ଘେନି ମୋର ଘର ବିଜୟ କର ଚକ୍ରଧର ତୋହର ପାଦର ଜନିର ପବିତ୍ର କରୁ ମୋର ଘର ପିତୃ ଯେ ଅଗ୍ନି ଦୈବତ ଯାହା ଚିନ୍ତନ୍ତି ଅବିରତ ବଳି ଯେ ଧୋଇ ତୋର ପାଦ ପାଇଲା ଅଶେଷ ସମ୍ପଦ ଯଶ ରହିଲା ତିନି ଲୋକେ ଭକତି କଲା ସେହି ଏକେ ଗଙ୍ଗା ତୋ ଚରଣୁ ବାହାର ପବିତ୍ର କଲା ତିନି ପୁର ଶଙ୍କର ବହି ଅଛି ଶିରେ ସଗର ପୁତ୍ରେ ସ୍ୱର୍ଗେ ଗଲେ ତୁ ଦେବ ଦେବ ଜଗନ୍ନାଥ ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ ଯଦୁ ଉତ୍ତମ ପୁଣ୍ୟ ଶ୍ଲୋକ ନମଇ ଜଗତ ପାଳକ ଶୁଣି ବୋଲନ୍ତି ଚକ୍ରଧର ଅକ୍ରୁର କନ୍ଧେ ଦେଇ କର ଭୋତାତ ଶୁଣ ମୋ ବଚନ ମନେ ତୁ ନ ବିଚାରୱାନ ଅବଶ୍ୟ ଯିବି ତୋର ପୁର ସଙ୍ଗତେ ଘେନି ହଳଧର ଆଗେ ମୁଁ କଂସ ଦର୍ପ ଧ୍ୱଂସୀ ବନ୍ଧୁ ବାନ୍ଧବ ମନ ତୋଷୀ ପଛେ ମୁଁ ଯିବି ତୋର ପୁର ଏ ସତ୍ୟ ବଚନ ମୋହର କୃଷ୍ଣ ମୋହନ କଥା ଶୁଣି ଅକ୍ରୁର ଗଲା ରଥ ଘେନି ଭଏ ବିଚାର କରି ମନ ନବରେ ପ୍ରବେଶି ବହନ ରଥ ରୁହାଇ ସିଂହଦ୍ୱାରେ ଦର୍ଶନ କଲା ନୃପବରେ କଂସର ଆଗେ ଜଣାଇଲା କୃଷ୍ଣଙ୍କୁ ଆଣିଲି ବୋଇଲା ନନ୍ଦ ସୁନନ୍ଦ ରାମ ସଙ୍ଗେ ଗୋରସ ଗୋପାଳଙ୍କ ଲାଗେ ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ ଆଜକ ରହିଲେ ତୋଟାରେ କାଲି କରିବେ ଦର୍ଶନ ଶୁଣି ହରସ କଂସ ମନ ସନ୍ତୋଷ ମନେ ଭୋଜବୀର ଅକ୍ରୁରେ ଦେଲା ଉପହାର ରତ୍ନବସନ ଅଳଙ୍କାର ମେଲାଣି ପାଇଲା ଅକ୍ରୁର କଂସକୁ କରି ତୋଷ ମନ ମିଳିଲା ଆପଣା ଭୁବନ କୃଷ୍ଣ ପ୍ରବେଶ କଥା ଶୁଣି କଂସ ଯେ ମନେ ମନେ ଗୁଣି ନିକଟ ହୋଇଲା ବୈରୀ
ଅନେକ ବୀର ଅଛି ମାରି ହରସ ବିସ୍ମୟ ରାଜନ ମନ ହୋଇଲା ଛନ୍ନ ଛନ୍ନ କ୍ଷୁଧା ପିପାସା ସୁଖ ଭୋଗ ସବୁ ହୋଇଲା ବିଷ ଯୋଗ କୃଷ୍ଣର ତହୁଁ ଏକ ମନ ଚିତ୍ତ ନିରୂପୀ କରେ ଧ୍ୟାନ ନିକଟ ହୋଏ ସଞ୍ଜୀବନୀ କହଇ ଆନୁଆନ ବାଣୀ ଏମନ୍ତେ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ କୃଷ୍ଣ ଯେ ଥିଲେ ଉପବନେ ଗୋପାଳେ ମିଳିଲେ ବହନେ ତୋଟାରେ ହୋଇଲେ କରୁଣ୍ଡ ଆବୋରି ମଥୁରାର ଦାଣ୍ଡ ଯେ ଯାହା ମତେ ସାଜି ଘର ନାନା ପ୍ରକାରେ ଉପହାର କରନ୍ତି ରନ୍ଧନ ଭୋଜନ ହରସ ଗୋପାଳଙ୍କ ମନ ଭୋଜନ ସାରି ବେନି ଭାଇ ଗୋପାଳ ପୁଅଙ୍କୁ ନାଇଁ ବୋଲନ୍ତି ହୋଇ ହସ ହସ ମଥୁରା ବୁଲି ଯିବା ଆସ ବେଳ ହୋଇବ ଅବସାନ ଥୋକାଏ ଦେଖିବା ଭୁବନ ଦେଖିବା ରାଜାର କଟକ କେମନ୍ତ ଦିଶଇ ଛଟକ ଭିଆଇ ଧନୁ ଯାତ୍ରା ଘର କେମନ୍ତ କରିଛି ସମ୍ଭାର ଅକ୍ରୂର ହସ୍ତେ ଦେଇ ରଥ ଆମ୍ଭଙ୍କୁ ଅଣାଇଛି ଏଥ ଏବେ କି କରିବ ଆମ୍ଭନ୍ତ ହୋଇଲୁ ତାହାର ଆୟତ ଆସ ହୋ ଯିବା ମଧୁପୁରୀ ଆଗ ହୋଇଲେ ହଳଧାରୀ ଗୋପ କୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ ପାଞ୍ଚ ସାତ ବେନି କବାଟ ହେମମୟେ ଲୁହାର କିଳିଣି ଯୋଡ଼ାଏ ତୋରଣ ବେନି ବୃକ୍ଷ ବାନ୍ଧି ବିବିଧ ଫଳ ଡାଳେ ଛନ୍ଦି ତମ୍ବାର ପାଚେରୀ ବହଳ ଖଣା ଗଭୀର ଶୁଦ୍ଧ ଜଳ ଭିତରେ ନାନା ବୃକ୍ଷ ମାନ ଦେଖି ସାନନ୍ଦ କୃଷ୍ଣ ରାମ ଯେ ଯାହା ମତେ ଅଳଙ୍କାର ବେଦିଏ ଦିଶନ୍ତି ସୁନ୍ଦର ଅଟ୍ଟାଳି ଉପରେ ସୁନ୍ଦର ସୁନା କଳସ ଧ୍ୱଜ ସାର ଉପରେ ଶୋହେ ରତ୍ନମାଳା ସ୍ଫଟିକ ହୀରାର ମେଖଳା ବୈଡୂର୍ଯ୍ୟ ମର୍କତ ମୁକୁତା ଲମ୍ବନ୍ତୀ ମାଳ ମାଳ ଗୁନ୍ଥା ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ ଜଳା କବାଟି ପରିମଳ ପାରା ମୟୂର ନାଦ କରି ଝିଙ୍କ କୋକିଳ ସୁକ ସାରି ଗଜ ତୁରଙ୍ଗ ଶାଳା ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ ବନ କୁକୁଟ ରାଜ ହଂସୀ ଦେଖି ଶ୍ରୀକୃଷ୍ଣ ପରଶଂସୀ ହରି ହରି ବୋଲ ତହୁଁ ପଶିଲେ ପୁରେ ଯାଇ ପୋଏ ଚାହାନ୍ତି ତ ସହୋଇ ଦେଖିଲେ ରାଜମାର୍ଗେ ହରି ଚନ୍ଦନ ଛେରାଏ ପହଁରି ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ ନାରୀଏ ବନ୍ଦାନ୍ତି ସୁରଙ୍ଗେ ସବୁରି ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧିୟ କ୍ଷତ ବସ୍ତ୍ରଲମ୍ବ ଫଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରି ହୁଳହୁଳି ଦ୍ୱାରେ କଦଳୀ ବେନି ବୃକ୍ଷେ ତୋରଣ ମାଳ ଧ୍ୱଜ ଉଚ୍ଚେ ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ ଦେଖି ଆନନ୍ଦ ନର ନାରୀ ପଡ଼ିଲା ରାଜପଥେ ହୁରି ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ ବୃକ୍ଷ ଅଟ୍ଟାଳି ଆରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି କେ ନାରୀ ଚିତ ଅନାୟତେ ବସ୍ତ୍ର ପିନ୍ଧିଲା ବିପରୀତେ ଅଙ୍ଗଭୂଷଣ ଆନୁ ଆନେ ଅଞ୍ଜନ ଏକଇ ନୟନେ ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦ କରି ବଳୟ ଭରି ବାମ ହସ୍ତେ କବରୀ ଫିଟି ଅଛି ମାଥେ
କେ ଭୁଞ୍ଜୁଥିଲା ଦଧି ଭାତ ଧାଇଁଲା ନ ପଖାଳି ହାତ ତୈଳ ଅଏଁଳା ଘେନି ଶିରେ କେଓ ବା ଥିଲେ ନଦୀ ତୀରେ ସ୍ନାହାନ ଉପେକ୍ଷୀ ବହନ ଧାଇଁଲେ ଶୁଣି ବାଦ୍ୟ ସ୍ୱନ ଶୋଇଲା ଲୋକଙ୍କୁ ଚିଆଇଁ ଆସଗୋ ବୋଲି ବେଗେ ଧାଇଁ କାଖରୁ ବାଳକ ପକାଇ ଧାମନ୍ତି କୃଷ୍ଣେ ମନ ଦେଇ ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର ମଥୁରା ନାରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଅଧରେ ମନ୍ଦହାସ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର ଯାହାର ଜନ୍ମ କର୍ମ ପଥେ ବାରତା ଶୁଣୁଥିଲେ ନିତ୍ୟ ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାରସ ପାଇ ଭିତରେ କୃଷ୍ଣଙ୍କୁ ଦେଖିଲେ ଆନନ୍ଦେ ଲୋଚନ ବୁଝିଲେ ହୃଦରେ ଭିଡ଼ି ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ ବୃକ୍ଷ ଅଟାଳି ଗୃହେ ଥାଇ ଆନନ୍ଦ ଲୋଚନେ ଅନାଇ ହରସେ କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳାହୁଳି ଅନ୍ଧେ ବନ୍ଧୁଙ୍କ କନ୍ଧେ ହସ୍ତ ଦେଖି ଆସନ୍ତି ଗୋପୀନାଥ ବ୍ରାହ୍ମଣୀ ଆସି ରାଜଦଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳି କହନ୍ତି ଗୋପାଳଙ୍କ ଭାବ ସତ ଜନମେ କେ ପାଇବ ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ ଗାଈ ମହିଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ଭୟ ନାହିଁ ହେମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା ଛଟକେ ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢିଆଳ ଆଗେ ବାଜଇ ଶଙ୍ଖ ବେନି ଚାଲଇ ମଢିଆଳ ଘେନି ଦେଖି ପଚାରିଲେ ମୁରାରୀ କେ ଯାଏ ବାଦ୍ୟନାଦ କରି ଲୋକେ ବୋଇଲେ ଏ ରଜକ ଅଟଇ କଂସର ସେବକ ନିତ୍ୟ ଏ ମଢିଆଳ ନେଇ ଯମୁନା ନଦୀରେ କାଚଇ ଏ ନେଇ ଦେବ ଗନ୍ତା ଘରେ ଭୋଜନ ରୂପତିଙ୍କ ଛାମୁରେ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗେ ଓ ଗାଳି ହଳଧର ପୋଏ ବେଢିଲେ ଧାତିକାର ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି ହରି ହରି ବୋଲ ଦେଖିବା ରାଜା ମଢିଆଳ ବସ୍ତ୍ର ତୁ ବେଗେ ଥୁଅ ତଳ ଆମ୍ଭେ ହୋ ବସୁଦେବ ସୁତେ ଗୋପରେ ଥିଲୁ ଦିନା କେତେ ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଢିଆଳ ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ ନୀଳ ଧବଳ ଦେହ ଚାହଁ ଆମ୍ଭ ଉଚିତେ ବସ୍ତ୍ର ଦିଅ ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହ ଯା ଶୁଣି ନୃପତି ହେବେ ତୋଷ ସଂସାରେ ଥିବ ତୋର ଯଶ ରଜକ ଛଦ୍ର ମେଣ କାଲ ନ ଶୁଣି ରାମ କୃଷ୍ଣ ବୋଲ ପୁଣି ଚାଲଇ ପହলাই ଆଗ ହୋଇଲେ ଭାବଗ୍ରାହୀ ମିଳିଲେ
ରୋହିଣୀର ବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ରଜକ ସ୍ୱଭାବେ ମୂରୁଖ। ବୋଲଇ ଧିକାର ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉ ଥାଅ ଗାଈ। ଗୌଡ଼ ଜାତିହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ। ବାଇଙ୍କ ପ୍ରାୟ ଗାଈ ଘେନି କରୁ ଯେ ଥାଅ ବେଣୁଧ୍ୱନି। ଏଡ଼େ ଭରସା ଗର୍ବ ବହ ରାଜା ମଢ଼ିଆଳ ରୁହାଅ। ନିର୍ଲଜ ବୋଲି ଏହା ବୋଲ ଜୀବନ ଥାଉଁ ଥାଉଁ ମଲ। ତୁମ୍ଭର ପୂର୍ବେ ତପ ନାହିଁ ଗଉଡ଼େ ଅଛ ଜାତ ହୋଇ। ଜୀବନେ ଯେବେ ଅଛି ଆସ ବେଗେ ପଳାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁନ୍ତ ପକାଇବେ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରୀ ବଟି କାଳ। କଂସ ହିଁ ଅଛ ଇଅଣାଇ ନିଶ୍ଚେ ମରିବ ବେନି ଭାଇ। ଜୀବନେ ମାରିବ ତୁମ୍ଭଙ୍କୁ ବନ୍ଦୀ ସେ କରିବ ନନ୍ଦକୁ। ହୋଇବ ତୁମ୍ଭେ ବିଷାବଳି ଶୁଣି କୋପିଲେ ବନମାଳି। ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହସି ବୋଲନ୍ତି ଭଗବାନ ବସ୍ତ୍ର ଯେ ଘେନ ଯେଝା ମନ। ରାମ ଫେଡ଼ିଲେ ବସ୍ତ୍ର ପୁଡ଼ା ଥିଲା ତହିଁରେ ଯେତେ ଯୋଡ଼ା। ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ। ଗୋପାଳ ପୋଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତ୍ତେ। ଯେତେ ମଢ଼ିଆଳ ଉବୁରି ପକାଇ ଗଲେ କୁଢ଼ କରି। କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ ଆଗେ ମିଳିଲା କର ଯୋଡ଼ି। ବୋଲଇ ଶିରେ କର ଦେଇ ରାଜାର ଗନ୍ତାୟତ ମୁହିଁ। ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ କାଛେଣି ନାନା ପରିଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ ବସନ ଦେଲେ ତାର ହସ୍ତ। ତକ୍ଷଣେ ପିନ୍ଧାଇଲା କାଛି ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ମତେ ଅଳଙ୍କାର ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେହ୍ନେ ପର୍ବ କାଳ। ବାଳକ ହସ୍ତି ବେଶ କରି ଯେସନେ ଆନନ୍ଦେ ବିହରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାୟତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତ ଅନେକ ବହୁତ ପୁତ୍ର ନାତି ଦେଖ। ବଳ ତୋହର ଦେହେ ଥାଉ ମୋହର ପାଦେ ଚିତ୍ତ ରହୁ। ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାଏ। ଚଳନ୍ତି ମଥୁରାଏ ହେରି ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ମଧୁର ବଚନ ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ ବୋଲଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି ପାଦ ଧୋଇଲା ଯତ୍ନ କରି। ପାଦ ଉଦକ ଘେନି ଶିରେ ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ସେ ଜଳ ପାଇ ନାଚନ୍ତି ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ ଚରଣେ ପୂଜିଲେ। ଯେତେକ ଅର୍ଘ୍ୟ ଆଚମନ ଧୂପ ଦୀପ ଗନ୍ଧ ଚନ୍ଦନ। ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ପଦ୍ମ ପାଦ ଯୁଗେ। ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି। ଧନ୍ୟ ହୋଇଲା ଆଜ ଦିନ ପବିତ୍ର ହେଲା ମୋର ଜନ୍ମ। ନିର୍ମଳ ହୋଇଲା ମୋ କୂଳ
ଦେଖିଲି ପ୍ରଭୁ ଆଦି ମୂଳ ପିତୃଦେବତା ଋଷି ଯେତେ ତୋଷ ହୋଇଲେ ଆଜ ମୋତେ ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ ଅବନି ଭାରାର ଉଶ୍ୱାସେ ଦେହ ବହିଲେ ନର ଅଂଶେ ଏ ରୂପ ଅସୁର ନାଶନ ସାଧୁଙ୍କୁ ଦେଲ ଆତ୍ମଜ୍ଞାନ ତୁମ୍ଭେ ଜଗତ ପିତା ମାତ ନାହିଁ ତୁମର ଆଦି ଅନ୍ତ ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭାବୁ ଏକ ଚିତ୍ତେ ଭୁନାଥ ମୋତେ ଆଜ୍ଞା କର କିମ୍ପା ଅଇଲ ମୋର ଘର ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ ଏମନ୍ତ ବୋଲି ତ ସମନେ ପାଦେ ପଡ଼ିଲେ ଏବେ ନିଜନେ କୃଷ୍ଣ ବୋଇଲେ ଶୁଣ ତୁହି ଆମ୍ଭେ ଅଇଲୁ ଜହିଁ ପାଇ ଦିଅ କୁସୁମ ମାଳ ମାନ ଯାହାକୁ ଯେହୁ ଶୋଭାବନ ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ଫେଇ ରାମ ଗୋବିନ୍ଦ ବେନି ଭାଇ ତାଟୁ ଘେନିଲେ ମାଳ ଦୁଇ ଲମ୍ବାଇ ରାମ କୃଷ୍ଣ ହୃଦେ ସୁଦାମା ଚାହଇ ଆନନ୍ଦେ ଚୂଳେ ବାନ୍ଧିଲା ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି ସୁଦାମା ମୁଖ ଚାହିଁ ହରି ବୋଲନ୍ତି ରାମ କର ଧରି ବର ତୁ ମାଗ ତୋ ସମନେ ତୋହର ବାଞ୍ଛା ଯେତେ ମନେ ମାଳି ବୋଲଇ ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର ସର୍ବସମ୍ପଦ ଅଟୁ ତୁହି ତୋ ତହୁଁ ଅନ୍ୟ ଗତି ନାହିଁ ମୋର ସମ୍ପଦେ ନାହିଁ କାର୍ଯ୍ୟ ଶୁଣିମା ପ୍ରଭୁ ଦେବରାଜ ତୋର ଭକତ ଯେତେ ଜନେ ସେ ବିବି ତାହାଙ୍କ ଚରଣେ ପ୍ରାଣୀଙ୍କ ହିତେ ମୋର ଦୟା ଭୋନାଥ ମୋତେ ଦିଅ ଏହା ଶୁଣି ସାନନ୍ଦ ମହାବାହୁ ବୋଇଲେ ବାଞ୍ଛା ସିଦ୍ଧ କେଉ ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶିରି ଦେଇ ଚଳିଲେ ଦାମୋଦର ଗୋପକୁମରେ ହଳଧର କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ ଏବେ ହୋଇବ ମହିସ୍ଥିର ଅସୁର କରିବେ ସଂହାର ଭକତ ଜନେ ଶୁଣି ଏହା ଖଣ୍ଡିବେ ଘୋର ଜଡ଼ ମାୟା ଏଣେ ହରିଙ୍କି ଧ୍ୟାନ କରି ଭବସାଗରୁ ଜୀବ ତରି ଭାବେ ଏଣେ ହରିଙ୍କି ଧ୍ୟାନ କରି ଭାବେ ଭବସାଗରୁ ଜୀବ ତରି ହରି ହରି ବୋଲ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ମଥୁରାପୁର ପ୍ରବେଶो ନାମଃ ଚତୁଃ ଚତ୍ୱାରିଂଶ ଅଧ୍ୟାୟ।